नहीं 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 सारुण के यहाँ कुछ तो गड़बड़ है, जरूर कोई ना कोई गड़बड़। ପରୀକ୍ଷାରେ ଫେଲ ହେଇଗଲି। ଏଇଥର ଫେଲ ହେଇଗଲୁ ତ ନେକ୍ସଟ ଟାଇମ କୁ ଭଲ କି ପାଠ ପଢୁ ପାସ୍ କରିବୁ। ଏଇଥରକ ତୋ ପାଇଁ ଗୋଟେ ଗିଫ୍ଟ ଆଣିଛି। ये भगवान क्या जुल्म है। ଭାଇ ମୁଁ ବି ଫେଲ ହେଇଗଲି। ଅଠୁ ଆଉ ଆଶା ସେଇଟା ହିଁ ଥିଲା। ଆଉ ତୋର ବି ଗୋଟେ ଗିଫ୍ଟ ଅଛି ନେ ଯା ବାହାରେ ଥୁଆ ହେଇଛି ସେଟା ବାହାରେ ପୁରା ବଡ ଜିନିଷଟା। भाई स्टेशन में जा 10 टका बालेश्वर बुली आसो भाई लगला जल्दी जल्दी आसो आसो जल्दी आसो।